ଅସହ୍ୟ ହେଉଛି ଦାଦନ ଯନ୍ତ୍ରଣା। ଦାଦନ ଦୁଃଖରେ ଦକ୍ଷିଣ ଓଡ଼ିଶା ଆଶା ରୋଜଗାର ମିଳୁଛି ଅତ୍ୟାଚାର ଓ ନିର୍ଯାତନା। ପାଟିରେ ତୁଣ୍ଡି ମାରି ବସିଛି ପ୍ରଶାସନ। ପରିବାର ପ୍ରତିପୋଷଣ, ଜୀବନର ଲକ୍ଷ୍ୟ, ଉଜ୍ଜଳ ଭବିଷ୍ୟତ, ଏମିତି ଅନେକ ଆଶା ନେଇ ବିଦେଶ ମୁହାଁ ଆଜିର ଯୁବପିଢ଼ି। କାହିଁକି ନା ରାଜ୍ୟରେ ନାହିଁ ରୋଜଗାରର ଅବସର, କିନ୍ତୁ ବିଦେଶରୁ ଫେରୁଛନ୍ତି ନେଇ ଅନେକ ନିର୍ଯାତନା ଓ ଅକଥନୀୟ ଅତ୍ୟାଚାର। କେତେବେଳେ କାହା ହାତ କଟୁଛି ତ ଆଉ କେତେବେଳେ କଫିନରେ ଶବ ହୋଇ ଫେରୁଛନ୍ତି। ପୁଣି ଏପରି ଏକ ଦାଦନ ଦୁଃଖର ଚିତ୍ର ସାମ୍ନାକୁ ଆସିଛି ଅବିଭକ୍ତ କୋରାପୁଟରୁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ମାଳିଶିରପୁର ଗାଁର ଉମେଶ ଦୀର୍ଘଦିନ ଧରି ତାମିଲନାଡୁର କୁମାରଗିରି ସୂତା କମ୍ପାନୀରେ କାମ କରୁଥିଲେ। ମାଲିକ ଟଙ୍କା ନ ଦେବାରୁ ପରିବାର ଲୋକଙ୍କୁ ଫୋନ୍ କରି ଜଣାଇଲେ ଉମେଶ। ପରେ ତାଙ୍କ ମୃତ୍ୟୁ ଖବର ଶୁଣି ଆଶ୍ଚର୍ଯ୍ୟ ହୋଇଥିଲେ ପରିବାର। ଘଟଣା ଏମିତି ହେଲା ଯେ ପରିବାର ଲୋକଙ୍କୁ ମୃତଦେହ ଦେଖିବାକୁ ମନା କରିବା ସହ ଦେବା ପାଇଁ ମନା କରିଥିଲେ। ଶେଷରେ ବାଧ୍ୟ ହୋଇ ସେଠାରେ ହିଁ ଶବ ସତ୍କାର କରିଥିଲେ ପରିବାର। ଉମେଶଙ୍କୁ ହତ୍ୟା ହୋଇଛି ଓ ଏହାର ତଦନ୍ତ କରିବାକୁ ଦାବି କରିଛନ୍ତି ପରିବାର। ଆମେ ଗରିବ ଲୋକ ଆଜ୍ଞା, ଜାଣିଲୁ କି ପିଲାମାନେ ଯାଇକରି ତ କାମ ଦାମ କରିବାର, ଜାଣିଲୁ କାମ ଦାମ କରିବାର, ରବିବାର ଦିନ ରବିବାର ଆମେ ଫୋନ୍ କରିବାର, ତାପରେ ରବିବାର ଯଦି ସିଏ କରିବାର, ଆମେ ସିଏ ଯଦି ନ କଲା ବୋଲେ ଆମେ କରିବାର, ସେ ଫୋନ୍ ଲାଗିଲା ନାହିଁ, ଆମକୁ ଡାଉଟ୍ ଲାଗିଲା। ତାପରେ ରବିବାର ଦିନ ସନ୍ଧ୍ୟା ବେଳକୁ ପାଞ୍ଚଟା, ହଁ ପାଞ୍ଚଟା ଅଧେ ବେଳକୁ ସେ ଝିଅ ଗୋଟେ ଫୋନ୍ କଲା, ଆମେ ସବୁ ଟାଟକା ହେଇଗଲୁ କି ନାହିଁ, ତମର ପୁଅ ମରିଗଲା, ତମେ କିଏ ଜଣେ ଆସ, ଯଦି ତମେ ଯଦି ନ ଆସ ବୋଲେ ଆମେ ପୋଡ଼ି ଦେବୁ ବୋଇଲେ। ଦୁଇ ଦିନ ପୂର୍ବରୁ ଘରେ କଥା ହୋଇଥିଲା ଯେ ଆଉ ମାଲିକ ପଇସା ଦେଉନାହିଁ, ଏମିତି ରଖିଦେଉଛି ବୋଲିକି ଫୋନରେ କଥା ହେଇଥିଲା ଆଜ୍ଞା। ପରେ ଆମକୁ ସେଟା ତ ମର୍ଡର ହେଇଛି ଆଜ୍ଞା, ଆଉ ଆଇଲା ଆଜ୍ଞା ସୋମବାର ଦିନ ସନ୍ଧ୍ୟାରେ ମର୍ଡର ବୋଲିକି କହିନାହାନ୍ତି, ସେ ମରିଗଲା ବୋଲିକି ଆମେ ଛାନିଆ ହେଇକି ଆମର ପିଲାକୁ ବେଙ୍ଗଲୋରରୁ ପଠେଇଲୁ। ସେଠି ଯାଇକି ଦେଖିଲା ବେଳକୁ ଆମର ପିଲାକୁ ଡେଡ୍ ବଡି ଦେଖେଇଲେ ନାହିଁ, ଡାଇରେକ୍ଟ ଥାନାକୁ ନେଇଗଲେ, ଥାନାରେ ଏଇଟା ଏମିତି ହେଇଛି ସେମିତି ହେଇଛି ବୋଲି ଡାଇରେକ୍ଟ କ'ଣ କହିଦେଲେ ଆଜ୍ଞା, ଠକିଲେ। କେବଳ ରାୟଗଡ଼ା ନୁହେଁ, ନବରଙ୍ଗପୁରରେ ବି ସମାନ ଚିତ୍ର। ନବରଙ୍ଗପୁର ଉମରକୋଟ ବ୍ଲକ ଅନ୍ତର୍ଗତ ଚିକଲପଦର ଗ୍ରାମ ପଞ୍ଚାୟତର ଚାରି ଜଣ ରୋଜଗାର ଆଶାରେ ତାମିଲନାଡୁ ଯାଇଥିଲେ। ପରେ ସେମାନଙ୍କୁ ଏକ ରୁମ୍ରେ ମାଡ଼ ମାରିଥିଲେ ଦୁର୍ବୃତ୍ତ। ଘରକୁ ଟଙ୍କା ନ ମାଗିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଦୁର୍ବୃତ୍ତ। ଶେଷରେ ପରିବାର ଲୋକେ ଅର୍ଥ ନଥିବାରୁ ଜମି ବନ୍ଧା ପକାଇ 55,000 ଟଙ୍କା ପଠାଇବା ପରେ ଦୁର୍ବୃତ୍ତମାନେ ଦାଦନମାନଙ୍କୁ ଜଙ୍ଗଲରେ ଛାଡ଼ି ଦେଇଥିଲେ, ଯାହାକୁ ନେଇ ପରିବାର ଲୋକେ ଏସ୍ପିଙ୍କୁ ଜଣାଇବା ସହ ଉମରକୋଟ ଥାନାରେ ଅଭିଯୋଗ କରିଥିଲେ। ଅନ୍ୟପଟେ ଏହି ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଦୃଢ଼ ନିନ୍ଦା କରିଛନ୍ତି ନବରଙ୍ଗପୁର ଜିଲ୍ଲାର ପୂର୍ବତନ ସାଂସଦ ତଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବଳଭଦ୍ର ମାଝୀ। ଯଦି ରାଜ୍ୟ ସରକାର ଦାଦନ ଖଟିବାକୁ ଯାଉଥିବା ଲୋକଙ୍କ ତଥ୍ୟ ପଞ୍ଜୀକରଣ କରିଥାନ୍ତେ ତାହେଲେ ଏପରି ସମୟ ଦେଖିବାକୁ ମିଳିନଥାନ୍ତା ବୋଲି ସେ କହିଛନ୍ତି। ଆମେ ତ ପଇସା ଯିବା କାଛ ପଇସା ନାଇଁ ଦେଉ, ଆର କି କାହିଁ କାଛ ପଇସା ନାଇଁ ଦେଉ, କସନ କସନ କରି ଗଲାଗଲେ ଆମେ ତ ନାଇଁ ଜାଣୁ ନେ। ଏବେ ଆମର ବେଟାମାନର ଜୀବନ ବାଛ ବୋଲତେ ଆମେ ଜମି ସଙ୍ଗେ ବନ୍ଧା କରିଲୁ, ଜମିକୁ ବିକି କରି ଆସ ଜସନି ହେଲେ ପୁଣି ବୋଲିଲୁ, ଆରୁ ପଇସା ପଠାଇଲୁ। ପିଟା କରବୁ ବୋଲତେ ଚୁରି ମାନକେ ଦେଖାଏତ ମାନେ ତେବେ ଜବକେ ପଇସା ଛାଡ଼ାମା ବୋଲତେ ଫୋନ୍ ଗନ୍ ଗନ୍ ଫୋନ୍ କରିଲା, 5 ମିନିଟ୍ ନେ ଚାଣ୍ଡା, 5 ମିନିଟ୍ ନେ ଚାଣ୍ଡା ବୋଲେ ମୁଇଁ ଝଗଡ଼ା କରିଲି। ତା କ'ଣ ଜାଣିତି ବୋଲିଲା କି ରୁମ୍ ନେବ କଟାକି ଦେଲାଇଛେ, ଆମକେ ମାରାପିଟା କରବାଇଛେ, ଆମକେ 15,000 ପଇସା ଫଟାଅ ବୋଲିଲା, ତେବେ କ'ଣଥିରେ ଫଟାଇବୁ ବୋଲିଲୁ। ହେଲେ ଜମି ଜମା ବନ୍ଧା କରି କସନ କସନ କରିଲି, କାନ୍ଦି କାନ୍ଦି ତାକେ ପଲା ପକାଇଲି, ଏଇ ଜମିକୁ ବନ୍ଧା କରିଲି ଆର୍ ପଇସା ଫଟାଇଲି। ତେବେ ଅଙ୍କା ଅଙ୍କା ଏବେ ଛାଡ଼ବାଇଛେ, 2 ଲକ୍ଷ ନେଇକରି ଅଙ୍କା ଛାଡ଼ିଲା, ଏବେ ଆମକେ ରୁମ୍ ଭିତରେ ଅଛୁ ବୋଲିଲା। ଆର୍ ବୋଲିଲା କି ଆର୍ ପଛେ ଏମାନଙ୍କେ ଅଙ୍କା ନେଇକରି ଛାଡ଼ିଲା, ଏମାନେ କମନ ଭିତରେ ଆର୍ 2 ଲକ୍ଷ ଆହୁରି ଛାଡ଼ିଲା, ଏଇ ରୋଡ଼ ବାଟେ ବୋଲିଲା। ଗୋଟେ ରୁମ୍ରେ ଡାକିଦେଲେ, ପୁଣି ଡାକିକିନା ଛକୁ ପକୁ ତୋର ଦୁନିଆ ଧନ୍ଦା ମାଣ୍ଡ କର ସବୁ ପଇସା ଛାଡ଼, ନହେଲେ ତମକୁ ମାରିଦେବୁ ଜୀବନରେ ବୋଲିଲେ। ଡିମାଣ୍ଡ 60,000, 60,000ରୁ 55,000 ଛଡ଼ା ହେଇଛି ତାଙ୍କର ଇଏ ଫୋନ୍ ପେରେ। ପଇସା ପାଇଲା ପରେ ଦୁଇ ଜଣକୁ ନେଲେ ଜଙ୍ଗଲ ଭିତରେ ଛାଡ଼ିଦେଲେ, ଆର ଦୁଇ ଜଣକୁ ନେଲେ ଆର ଅଲଗା ଜାଗାରେ ଛାଡ଼ିଦେଲେ। ଓଡ଼ିଶା ଦାଦନ ଖଟି ଯିବାଟା ଓଡ଼ିଶାବାସୀ ବାହାରକୁ ବିଜେଡ଼ି ଶାସନରେ ନୂଆ କଥା ନାହିଁ,
ବାରମ୍ବାର ଆମେ ଏହାର ବିରୋଧ କରିଛୁ, ବାରମ୍ବାର ସରକାରଙ୍କୁ ପଦକ୍ଷେପ ନେବା ପାଇଁ କହୁଛୁ, ବାରମ୍ବାର ସରକାରଙ୍କୁ ଓଡ଼ିଶା ସରକାରଙ୍କୁ ଯେଉଁମାନେ ବାହାରକୁ ଯାଉଛନ୍ତି ତାଙ୍କର ପଞ୍ଜୀକରଣ କରାଯାଉ, ଯଦ୍ୱାରା କି କେଉଁ କମ୍ପାନୀକୁ କାମ କରିବାକୁ ଯାଉଛନ୍ତି ତା'ର ଅନ୍ତତଃ ଠିକଣା ମିଳିବ। ସବୁଠାରୁ ବଡ଼ କଥା କି ଦୀର୍ଘ 25 ବର୍ଷର ଶାସନକାଳ ଭିତରେ ରାଜ୍ୟ ସରକାର ଯୋଗାଇ ପାରିଲେ ନାହିଁ ଯୁବପିଢ଼ିଙ୍କୁ ରୋଜଗାର। ତେବେ ଆଉ କେତେ ବର୍ଷ ପରେ ଯୁବପିଢ଼ିଙ୍କୁ ମିଳିବ ରୋଜଗାର ଓ କମିବ ଦାଦନ ନିର୍ଯାତନାର ଚିତ୍ର, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।